ଦୁଇଟା ଝିଅ ଜନ୍ମ ମତେ ଦେଇଛନ୍ତି ଭଗବାନ ଦେଇଥିଲେ ତାଙ୍କୁ ବହୁତ ଖୁସିରେ ବି ରଖିଛନ୍ତି ତାଙ୍କ କରୁଣା ମୁଁ କିଛି ନୁହଁ ସେଥିପାଇଁ ମୁଁ ତ ଭାବୁଛି ଶୀଘ୍ର ମୋ ଝିଅମାନଙ୍କୁ ବାହା କରିଦେଲେ ତାଙ୍କୁ ପାଦ ଦେଲେ ଶରଣ ଦେବେ ବୋଲି ମୋତେ ପ୍ରଭୁ ଆପଣଙ୍କ ନାଁ କ'ଣ କେଉଁଠୁ ଆସିଲେ ମୋ ନାଁ ରିନା ପାତ୍ର ମୁଁ ଏଇ ଯମୁନାଗଳି ହାରଡ଼ିଆ ସାହିରୁ ଆସିଛି ଆପଣ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ଆଜ୍ଞା ମଙ୍ଗଳାଳତୀ ଦେଖେ ଏବେ ତ ଟିକେ ମୋ ଭଜନ ପ୍ରିୟ ଟିକେ ଟିକେ ଭଜନ ମୁଁ ଘରେ ବସିକି ଗୁଣୁଗୁଣୁ ହୁଏ ସବୁବେଳେ ଭଜନ ଟିକେ ମନେ ମନେ ଗାଏ ଲେଖେ ବି ଟିକେ ମୋତେ ସାରେ ସବୁ କହନ୍ତି ତୁ ବୋଧେ ବାୟାଣୀ ହେଇଯିବୁ ବୋଧେ ପ୍ରଭୁଙ୍କ ଇଚ୍ଛା ହେଲା ଏବେ ଆସିକିରି ଏଇଠି ପତିତପାନ ଗ୍ରୁପରେ ଆମରେ ଜଗନ୍ନାଥଙ୍କ ଇଏରେ ଅଛୁ ସେଇଠି ଆସିକି ଟିକେ ଭଜନ ବୋଲୁଛି ତାପରେ ଦର୍ଶନ କରିକି ଯାଉଛି ଆପଣ ଜଗନ୍ନାଥଙ୍କ ପ୍ରତି ଭଜନ ଗାଆନ୍ତି ବୋଲି ଏଇ ଯେଉଁ କହନ୍ତି ସମସ୍ତେ ଆପଣ ପାଗଳ ବାୟା ହେଇଗଲେଣି କାହିଁକି ଏ ପ୍ରକାର ଯେଉଁ ଏତେ ଆକର୍ଷଣ ଜଗନ୍ନାଥଙ୍କ ପ୍ରତି ଖିଳିଲା ଲଗେଇ ଦେଇଛି ସିଏ ତ ନିଗୁଣ ତାଙ୍କର କିଛି ଗୁଣ ନାହିଁ କି ଭାବ ସେ ଲଗେଇ ଦେଇଛି ଦିନ ନ ଦେଖିଲେ କହ ଉଠେ ମୋତେ କିଛି ବି ଭଲ ଲାଗେନି ଶାନ୍ତି ବି ଲାଗେନି ଜମାରୁ କଥାରେ ଅଛି ଦିନେ ନ ଦେଖିଲେ ରେ ଧନ ମୋ ପେଟ ପୁରେ ନା ମହାପ୍ରଭୁଙ୍କ କଥା କହୁକୁ ଆପଣ କାନ୍ଦି ପକାଉଛନ୍ତି ଏତେ ପ୍ରଗାଢ଼ ବିଶ୍ୱାସ ରଖି ଆଜ୍ଞା ଦୁଇଟା ଝିଅ ଜନ୍ମ ମୋତେ ଦେଇଛନ୍ତି ଭଗବାନ ଦେଇଥିଲେ ତାଙ୍କୁ ବହୁତ ଖୁସିରେ ବି ରଖିଛନ୍ତି ତାଙ୍କ କରୁଣା ମୁଁ କିଛି ନୁହଁ ସେଥିପାଇଁ ମୁଁ ତ ଭାବୁଛି ଶୀଘ୍ର ମୋ ଝିଅମାନଙ୍କୁ ବାହା କରିଦେଲେ ତାଙ୍କୁ ପାଦ ଦେଲେ ଶରଣ ଦେବେ ବୋଲି ମୋତେ ପ୍ରଭୁ ଆପଣ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଜନ ଗାଆନ୍ତି ଆଜି ପଦଟିଏ ଭଜନ ଆମ ଦର୍ଶକ ବନ୍ଧୁମାନେ ଭକ୍ତ ବନ୍ଧୁମାନଙ୍କ ପାଇଁ ଗାଇପାରିବେ ଆଜ୍ଞା ହୃଦୟରେ ଅଛି ପ୍ରଭୁ କେତେ ଦୁଃଖ ମୋର କହିପାରୁ ନାହିଁ ପ୍ରଭୁ ଯାଏ ଯେତେ ଥର ହୃଦୟରେ ଅଛି ପ୍ରଭୁ କେତେ କଥା ମୋର ଯାଇ ମୁଁ ପାରୁନି ପ୍ରଭୁ ଆସି ଯେତେ ଥର ମୋର କାଳିଆରେ କରିବୁନି ପର ମୋତେ କରିବୁନି ପର କରିବୁନି ପର ମୋତେ କରିବୁନି ପର ଭାବରେ ଗୁନ୍ଥିଛି ପ୍ରଭୁ ତୁଳସୀର ମାଳ ଶ୍ରଦ୍ଧାରେ ପିନ୍ଧିବୁ ତାକୁ କରିବୁନି ପର ଭାବରେ ଗୁନ୍ଥିଛି ପ୍ରଭୁ ତୁଳସୀର ମାଳ ଶ୍ରଦ୍ଧାରେ ପିନ୍ଧିବୁ ତାକୁ କରିବୁନି ପର ହୋଇପାରିବିନି ମୁଁ ଯେ ତୋର ଦେବ ଦାସୀ ସେବା କରି ପୂଜୁଥିବି ନିଜେ ହସି ହସି ମୋ କାଳିଆରେ କରିବୁନି ପର ମୋତେ କରିବୁନି ପର କରିବୁନି ପର ମୋତେ କରିବୁନି ପର ମହାପ୍ରଭୁ ଯେଉଁଦିନ ପର କରିଦେବେ ଆପଣଙ୍କ ମନ କେତେ କଷ୍ଟ ମରିଯିବି ମୋତେ ସେ କଥା କୁହନ୍ତୁନି ଆପଣ ଏଡ଼ ବଡ଼ କଥା ମୁଁ ମରିଯିବି ବଞ୍ଚିକି କିଛି ଲାଭ ପାଇବିନି ତାକୁ ଯଦି ନ ଦେଖିବି ମୁଁ ଆଖି ଧୋଇବି ଦରକାର ନାହିଁ ମୁଁ କହିଛି ମୁଁ ଦୁଇ ଜଣଙ୍କି ମୁଁ ମଲା ପରେ ମୁଁ ଆଖି ବି ଦାନ ଦେଇଦେବ ଆଉ କ'ଣ ଅଛି ମହାପ୍ରଭୁ କାହାକୁ ଛାଡ଼ିନାହାନ୍ତି ଯିଏ ସମସ୍ତଙ୍କୁ ଛାଡ଼ି ଦେଇଥାଏ ମହାପ୍ରଭୁ ତାକୁ ଧରିଥାନ୍ତି ଆପଣଙ୍କୁ କେମିତି ଛାଡ଼ିବେ ମହାପ୍ରଭୁ ତ ସମସ୍ତଙ୍କୁ ଧରି ଆପଣଙ୍କ ପ୍ରତିଶ୍ରୁତି ନଉ ମୋତେ ତାଙ୍କ ପାଦ ତଳେ ଜାଗା ଦିଅନ୍ତୁ ସ୍ଥାନ ଦିଅନ୍ତୁ ପ୍ରଭୁ ମୋର ଆଉ କିଛି ଦରକାର ନାହିଁ ଯେଉଁଦିନ ଦର୍ଶନ ନ କରନ୍ତି କେତେ କଷ୍ଟ ଅନୁଭବ କରନ୍ତି ନ ଦେଖିଲେ କାଳିଆରେ ଗୋଟିଏ ଦିନ ବଞ୍ଚିଛି କି ମରିଛି ମୁଁ ଜାଣିନି ଧନ ନ ଦେଖିଲେ କାଳିଆରେ ଗୋଟିଏ ଦିନ ଏମିତି ପାଗଳ ମୁହିଁ ହୋଇଛି କାଳିଆ ପାଇଁ କାଳିଆ ବିନା ଏ ମୋର ଧିକ ଜୀବନ ନ ଦେଖିଲେ କାଳିଆରେ ଗୋଟିଏ ଦିନ ଆପଣ ସିନା ଗୋଟିଏ ଦିନ ନ ଦେଖିଲେ ଦୁଃଖ ଲାଗିଥାଏ କିନ୍ତୁ କହିଲେ ଦେଖି ଆମେ ଯାଉଛେ ଦର୍ଶନ କରିବାକୁ ସିଏ ଆମକୁ ଦେଖିବା ଦରକାର ନା ଆମେ ତାକୁ ଦେଖିବା ଦରକାର ସିଏ ଆମକୁ ଦେଖିବେ ଆମେ ବି ତାଙ୍କୁ ଦେଖିବୁ ଆମେ ତାହେଲେ ଆଖି ମାନେ ପାପ ନୟନରେ ଦେଖୁଛୁ ସିଏ ତ ମାନେ ତାଙ୍କ ଦୃଷ୍ଟି ତ କାହିଁରେ କ'ଣ ତାଙ୍କ କିଛି କହିହେବନି ଆଜ୍ଞା କେତେ ଭଲ ପାଆନ୍ତି ଜଗନ୍ନାଥ ବହୁତ ବହୁତ ଭଲ ପାଏ ତାର କହିଲି ତାର ମାନେ ଗୁଣ ଗାଇବାକୁ ମୋର କିଛି ଶକ୍ତି ବି ନାହିଁ ନିର୍ଗୁଣ ସିଏ ଏ ଗୁଣ ଗାଇବି ତାଙ୍କର ପ୍ରଭୁ ପ୍ରତ୍ୟେକ ଦିନ ଆସିଲା ଭିତରେ ଆପଣ ଯେଉଁଦିନ ଦେଖୁଛନ୍ତି ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନର ଦର୍ଶନରେ
କିଛି ପରିବର୍ତ୍ତନ ଆସୁଛି ନା ସେମ୍ ସମାନ ଲାଗୁଛି ମାନେ ଯେତିକି ଯେତିକି ମୁଁ ଆସୁଛି ସେତିକି ସେତିକି ମୁଁ କେତେବେଳେ ରାତି ଦୁଇଟାରୁ ନିଦ ଭାଙ୍ଗି ଦେଉଛି କେତେବେଳେ ରାତି ତିନିଟାରୁ ନିଦ କିନ୍ତୁ ମୁଁ ରାତି ସାରା ଶୋଇବି ପାରୁନି ତାଙ୍କୁ ମୋତେ ଲାଗୁଛି ମାନେ ସତେ କି ମୋତେ ମୋତେ କିଏ ଉଠେଇ ଦେଉଛନ୍ତି କି କିଏ କୁହନ୍ତି ମାନେ ହାତ ଏମିତି ମାରି ଦେଉଛନ୍ତି କି ମୁଁ ଭାବିଲି ମୋତେ ଇଏ ଡାକି ଦେଉଛନ୍ତି ବୋଲି ଦେଖିଲା ବେଳକୁ ସିଏ ତାଙ୍କର ଶୋଇଥିବେ କାହିଁରେ ମୋତେ ମାନେ ନିଦ ବି ହୁଏନି ମୋତେ ସାହିରେ କହୁଛନ୍ତି କାହିଁ ଏତେ ରାତିରୁ ଯାଉଛୁ ଆମର ରାସ୍ତା ଟିକେ ଖରାପ ଅଛି କାହିଁ ଯାଉଛୁ ଡର ଲାଗିବ କାଳେ କ'ଣ ହବ ଆଜିକାଲି ଦୁନିଆ କେମିତି ହେଲାଣି ମୁଁ କହିଲି ମୁଁ କାହା ପାଖକୁ ଯାଉଛି ମୁଁ ମୋ ପ୍ରଭୁଙ୍କ ପାଖକୁ ଯାଉଛି ତାଙ୍କ ଇଚ୍ଛା ସିଏ ଚାହିଁଲେ ମାରିବେ ସିଏ ଚାହିଁଲେ ତାରିବେ